ବାପା ଓ ଝିଅର ଗପ। ଜଣେ ବାପା, ଯିଏ ନିଜ ଝିଅକୁ ବହୁତ ଭଲ ପାଉଥିଲେ, ତାର ପ୍ରତ୍ୟେକ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରୁଥିଲେ। ଝିଅ ଯାହା ହାସଲ କରିବାକୁ ଚାହୁଁଥିଲା, ତାକୁ ବାପା ତୁରନ୍ତ ପୂରଣ କରୁଥିଲେ। କିନ୍ତୁ ଅଜାଣତରେ ସେ ନିଜ ଝିଅକୁ ଆଦର୍ଶ ସଂସ୍କୃତିରୁ ଦୂରେଇ ନେଉଥିଲେ। ଝିଅ ଜିଦ୍ ଖୋର ସ୍ୱଭାବର ହୋଇଯାଇଥିଲା ଏବଂ ଯାହାକୁ ହେଲେ ବି ଉତ୍ତର ଦେବାକୁ ସେ ସଂକୋଚ ମଧ୍ୟ କରୁନଥିଲା। ଝିଅର ମା ନିଜ ସ୍ୱାମୀକୁ ବହୁତ ଥର ବୁଝାଇଛନ୍ତି ଯେ ନିଜ ଝିଅକୁ ଏତେ ପ୍ରେମ ଦିଅ ନାହିଁ, ଏହା ତାକୁ ନଷ୍ଟ କରିବ। କିନ୍ତୁ ବାପା ସବୁବେଳେ ଏହା କହି କଥା କାଟିଦିଅନ୍ତି, "ବର୍ତ୍ତମାନ ସେ ଛୋଟ ଅଛି, ବଡ଼ ହେଲେ ସେ ସବୁ ବୁଝିପାରିବ।" ତାପରେ ଝିଅ ବଡ଼ ହୋଇଯାଏ, କିନ୍ତୁ ତାର ସ୍ୱଭାବ ପୂର୍ବ ଅପେକ୍ଷା ଅଧିକ କଠୋର ହୋଇଯାଏ। ତାଙ୍କ ଝିଅର ବିବାହ ବୟସ ହୋଇଯାଇଥିବାରୁ ବାପା ତା ପାଇଁ ଉପଯୁକ୍ତ ବର ଏବଂ ଏକ ଭଲ ପରିବାର ଖୋଜିବା ଆରମ୍ଭ କଲେ। କିଛି ଦିନ ଖୋଜିଲା ପରେ ଏକ ଭଲ ପରିବାର ଏବଂ ଯୋଗ୍ୟ ବର ମିଳିଗଲା। ବାପା ତାକୁ ଝିଅର ବାହାଘର ବହୁତ ଧୁମଧାମରେ କଲେ। ଯେତେବେଳେ କିଛି ବି କାମ କରିବା ପାଇଁ କୁହାଯାଉଥିଲା, ସେ ସଙ୍ଗେ ସଙ୍ଗେ ମନା କରିଦେଉଥିଲା। ନିଜ ଶାଶୁ ଶ୍ୱଶୁର ସହିତ ଯୁକ୍ତି କରୁଥିଲା। ସକାଳୁ ଡେରିରେ ଉଠେ ଏବଂ ପୁରା ଦିନ କାମ ନ କରି ଟିଭି ଦେଖିବାରେ ଲାଗିଥାଏ ଏବଂ ସବୁଦିନ ଶୋଇ ରୁହେ। ଶାଶୁ ଖୁଣ୍ଟା ମାରି କୁହନ୍ତି କି କେଜାଣି କେମିତି ମା ବାପା ସଂସ୍କାର ଦେଇଛନ୍ତି। ଦିନେ ତାର ଶାଶୁ ତାର ବାପାଙ୍କୁ ଫୋନ୍ କରି ଡକାଇଲେ ଏବଂ ତା ପରଦିନ ବାପା ତାଙ୍କ ଝିଅକୁ ନେବାକୁ ଆସନ୍ତି। କିନ୍ତୁ ତା ବାପା ସହ କେହି ବି ଶ୍ୱଶୁର ଘର ଲୋକ କେହି କଥା ହୁଅନ୍ତି ନାହିଁ। ବାପା ଝିଅର ଶାଶୁକୁ କହିଲେ, "ଭଉଣୀ, ମୁଁ ନିଜ ଝିଅକୁ ନେଇଯାଉଛି। 4-5 ଦିନ ପରେ ଆଣି ଛାଡ଼ିଦେବି।" ଶାଶୁ ରାଗି କହିଲେ, "କିଛି ଦରକାର ନାହିଁ। ନିଜ ଝିଅକୁ ନିଜ ଘରେ ରଖ ଏବଂ ଯେତିକି ଯୌତୁକ ଦେଇଥିଲ, ତାକୁ ମଧ୍ୟ ନେଇଯାଅ।" ଦୁଃଖରେ ବାପା ମୁଣ୍ଡ ତଳକୁ କରି ଝିଅକୁ ନିଜ ସାଥିରେ ନେଇକି ଗଲେ। ରାସ୍ତାରେ ବାପା ଝିଅକୁ ପଚାରିଲେ, "ଝିଅ, 10 ଦିନରେ ଏମିତି କେମିତି ହୋଇଗଲା? କ'ଣ ତୋର ଶ୍ୱଶୁର ଘର ଲୋକ ଭଲ ନୁହନ୍ତି କି?" ଝିଅ ସଙ୍ଗେ ସଙ୍ଗେ ଉତ୍ତର ଦେଲା, "ବିଲକୁଲ ବି ଭଲ ନୁହନ୍ତି। ଶାଶୁ ତ ଡାହାଣୀ।" ତାପରେ ବାପା କହିଲେ, "ଡାହାଣୀ, ଆଉ ବାକି ଲୋକ?" ଝିଅ କହିଲା, "କେହି ବି ଭଲ ନୁହନ୍ତି। ସମସ୍ତେ ଶାଶୁର କଥାରେ ଚଳନ୍ତି।" ଘରକୁ ଆସିବାର 2 ଦିନ ପରେ ବାପା ମା ଝିଅକୁ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଝିଅ ମାନିବାକୁ ପ୍ରସ୍ତୁତ ନୁହେଁ। ବାପା ଝିଅର ଦୁଃଖ ବୁଝିଗଲେ ଏବଂ କହିଲେ, "ଝିଅ, ଯଦି ତୋ ରାସ୍ତାରୁ ଶାଶୁ ଚାଲିଯାଏ, ତେବେ ତୁ ତୋ ଶ୍ୱଶୁର ଘରେ ରହିବାକୁ ପ୍ରସ୍ତୁତ ତ?" ଝିଅ କହିଲା, "ହଁ, ତେବେ ତ ମୁଁ ଆଉ ବାକି ସମସ୍ତଙ୍କୁ ମୋ ନିଜ ହାତରେ ନଚାଇ ନେବି।" ତାପରେ ବାପା ତା ଝିଅ ପାଖକୁ ଆସିଲେ ଏବଂ ଗୋଟେ ପକେଟ ଦେଲେ ଏବଂ କହିଲେ, "ଝିଅ, ଏଇ ପକେଟରେ ବିଷ ଅଛି। ତୁ ତୋ ଶାଶୁଘର ଯା ଏବଂ ତୋ ଶାଶୁର ଖାଦ୍ୟରେ ମିଶେଇ ଖାଇବାକୁ ଦେଇଦେ। ଏଇ ବିଷ ଧୀରେ ଧୀରେ କାମ କରେ। 6 ମାସରେ ତୋ ଶାଶୁ ମରିଯିବେ ଏବଂ କାହାରିକୁ ମଧ୍ୟ ସନ୍ଦେହ ହେବ ନାହିଁ।" ଝିଅ ଖୁସି ହୋଇଗଲା ଏବଂ କହିଲା, "ବାପା, ସତରେ କ'ଣ ଏମିତି ହୋଇପାରିବ?" ବାପା କହିଲେ, "ବିଲକୁଲ। କିନ୍ତୁ ତତେ କେବଳ 6 ମାସ ପର୍ଯ୍ୟନ୍ତ ଶ୍ୱଶୁର କଥା ମାନିବାକୁ ପଡ଼ିବ ଏବଂ ଶାନ୍ତ ରହିବାକୁ ପଡ଼ିବ। ବରଂ ତତେ ଯିଏ ଯାହା କହିଲେ ମଧ୍ୟ ତୁ ଜବାବ ନ ଦେଇ ଚୁପ୍ ରହିବୁ। ଏମିତି କଲେ ତତେ କେହି ବି ସନ୍ଦେହ କରିବେ ନାହିଁ।" ଝିଅ କହିଲା, "ଠିକ୍ ଅଛି।" ତାପରେ ବାପା ତାଙ୍କ ଝିଅକୁ ନେଇ ଶ୍ୱଶୁର ଘରକୁ ଛାଡ଼ିବାକୁ ଗଲେ ଏବଂ ଶାଶୁକୁ ବାପା ନିବେଦନ କଲେ ଯେ ଏବେ ମୋ ଝିଅ ପୁରା ବଦଳି ଯାଇଛି ଏବଂ ଝିଅକୁ ଇଶାରା କଲେ। ଝିଅ ସଙ୍ଗେ ସଙ୍ଗେ ଇଶାରା ବୁଝି ଶାଶୁର ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା। ଏହା ଦେଖୁ ଦେଖୁ ଶାଶୁ ଚିନ୍ତା କରିବାକୁ ଲାଗିଲେ, ଏହା କେମିତି ହୋଇପାରିଲା? ତାପରେ ଶାଶୁ ବୋହୂକୁ ଗୋଟେ ସୁଯୋଗ ଦେବା ପାଇଁ ସ୍ଥିର କଲେ। ତାପରେ ଝିଅ ତା ଶାଶୁ ଶ୍ୱଶୁର ଘରେ ବହୁତ ଧୀର ସ୍ଥିର ଭାବରେ ରହିଲା ଏବଂ ସକାଳେ ସମସ୍ତଠୁ ଜଲ୍ଦି ଉଠି ପଡ଼ି ସମସ୍ତ ପାଇଁ ଜଳଖିଆ ବନାଏ, ନିଜ ଶାଶୁ ଶ୍ୱଶୁରଙ୍କ ଯତ୍ନ ନିଏ ଏବଂ ଯଦି କିଏ କିଛି କହିଲା, ତେବେ ତାର ଜବାବ ଦିଏ ନାହିଁ। ଠିକ୍ ସମୟରେ ଖାଇବା ବନାଏ ଏବଂ ଶାଶୁର ଖାଦ୍ୟରେ ଚିମୁଟାଏ ବିଷ ପକାଇ ଦିଏ। ଶାଶୁ ଚିନ୍ତା କରିବାକୁ ଲାଗେ, କାଳେ ଆମେ ଆମ ବୋହୂକୁ ଚିହ୍ନି ପାରି ନଥିଲୁ। ଏବେ ଶାଶୁ ଶ୍ୱଶୁର ତାଙ୍କ ବୋହୂର ବହୁତ ପ୍ରଶଂସା କରନ୍ତି ଏବଂ ତାର ସ୍ୱାମୀ ମଧ୍ୟ ତାକୁ ଭଲ ପାଏ। ତାପରେ ବୋହୂ ବି ତାର ଶ୍ୱଶୁର ଘର ପରି ଲାଗିବାକୁ ଲାଗେ। 4 ମାସ ପରେ ଏବେ ଶାଶୁର ଖାଦ୍ୟରେ ବିଷ ପକାଇବାକୁ ତାର ହାତ ଥରିଲା। ଶାଶୁଘର ଚାବି। ତାପରେ ଝିଅ ତା ବାପା ଘରକୁ ଆସି କାନ୍ଦି କାନ୍ଦି କହିବାକୁ ଲାଗିଲା, "ବାପା, ବଞ୍ଚାଇ ଦିଅ ମୋ ମାଆକୁ। 4 ମାସ ଧରି ବିଷ ଦେଇ ଆସୁଥିଲି, କିନ୍ତୁ ଏବେ ମୋ ହାତ ଯାଉନାହିଁ।" ବାପା କହିଲେ, "ଆରେ, ସେ ତ ଡାହାଣୀ ଥିଲେ।" ସେ ଝିଅ କହିଲେ, "ବାପା, ସେମିତି କୁହ ନାହିଁ। ସେ ମୋ ନିଜ ମାଆଠୁ ବି ବହୁତ ଭଲ।" ଏବଂ କହି କାନ୍ଦିବାକୁ ଲାଗିଲା। ନିଜ ଝିଅକୁ କାନ୍ଦିବାର ଦେଖି ବାପା ହସିବାକୁ ଲାଗିଲେ ଏବଂ ଝିଅର ଆଖିରେ ଲୁହ ପୋଛି କହିଲେ, "ଝିଅ, ତୁ ଚିନ୍ତା କରନି। ତୋ ଶାଶୁ କିଛି ହେବ ନାହିଁ। ତା ବିଷ ନଥିଲା, ଖାଲି ଧଳା ପାଉଡର ଥିଲା। ଏଇସବୁ ତ ମୁଁ ତତେ ଶିକ୍ଷା ଦେଉଥିଲି ଯେ ତୋର ଶାଶୁ ଶ୍ୱଶୁର ଏବଂ ତୋର ସ୍ୱାମୀ ଖରାପ ନୁହନ୍ତି। ଏବେ ଯେତେବେଳେ ତୁ ତୋର ବ୍ୟବହାର ବଦଳେଇଲୁ, ତ ସବୁ କିଛି ବଦଳିଗଲା।" ବୋହୂ ଏହା ଶୁଣି ଖୁସି ହେଲା। ତେବେ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ।